ଆପଣମାନଙ୍କୁ ପ୍ରଣାମ ଓ ଆଜିର ଆଧ୍ୟାତ୍ମିକ ଯାତ୍ରାକୁ ସ୍ୱାଗତ। ଆଜି ଆସନ୍ତୁ ଅଷ୍ଟାଙ୍ଗ ଯୋଗ ବିଷୟରେ ଆଲୋଚନା କରିବା। ଅଷ୍ଟାଙ୍ଗ ଶବ୍ଦର ଅର୍ଥ 8ଟି ଅଙ୍ଗ ବା ସୋପାନ। ଯୋଗର ଅର୍ଥ ମିଳନ। ଦୁଇଟି ଉପାଦାନର ମିଳନରେ ବା ସମ୍ମିଶ୍ରଣରେ ଏକ ଉଚ୍ଚତର ଉପାଦାନ ସୃଷ୍ଟି ହୁଏ। ଉଦାହରଣ ରୂପେ ଆତ୍ମା ଓ ଶରୀର, ଏ ଦୁଇଟି ଉପାଦାନର ମିଳନରେ ଜୀବନର ସୃଷ୍ଟି ହୁଏ, ଯାହା ଈଶ୍ୱରଙ୍କ ସୃଷ୍ଟିଚକ୍ରକୁ ନିରନ୍ତର ଭାବେ ଅଗ୍ରସର କରାଇଥାଏ। ଶରୀର ହେଉଛି ଆତ୍ମାର ଏକ ସାଧନ, ଯାହା ମାଧ୍ୟମରେ ଆତ୍ମା ନିଜକୁ ପ୍ରକାଶିତ କରିଥାଏ। କିନ୍ତୁ ସୃଷ୍ଟିରେ ସର୍ବୋଚ୍ଚ ମିଳନ ସମ୍ଭବ ହୋଇଥାଏ ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ। ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ମିଳନର ପ୍ରକ୍ରିୟା ହିଁ ଅଷ୍ଟାଙ୍ଗ ଯୋଗର ଯାତ୍ରା। ଅଷ୍ଟାଙ୍ଗ ଯୋଗର ବିସ୍ତୃତ ବ୍ୟାଖ୍ୟା ମହର୍ଷି ପତଞ୍ଜଳି ଯୋଗସୂତ୍ରରେ କରିଛନ୍ତି। କିନ୍ତୁ ଯୋଗର ସ୍ରଷ୍ଟା ମହର୍ଷି ପତଞ୍ଜଳି ନୁହନ୍ତି। ଏହି ମହାନ ବିଜ୍ଞାନର ସୃଷ୍ଟି ସଂସାରର ସୃଷ୍ଟି ସହିତ ହିଁ ହୋଇଛି। ଶ୍ରୀମଦ୍ ଭଗବତ ଗୀତାର 4ଥ ଅଧ୍ୟାୟର ପ୍ରାରମ୍ଭରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ମୁଁ ଏହି ଶାଶ୍ୱତ ଯୋଗର ବିଜ୍ଞାନ ସୃଷ୍ଟିର ପ୍ରାରମ୍ଭରେ ସୂର୍ଯ୍ୟଦେବଙ୍କୁ ପ୍ରଦାନ କରିଥିଲି। ସେ ଏହାକୁ ମନୁଙ୍କୁ ହସ୍ତାନ୍ତରିତ କଲେ। ତାପରେ ମନୁ ଏହାକୁ ଇକ୍ଷ୍ୱାକୁଙ୍କୁ ଶିକ୍ଷା ଦେଲେ। ରାଜର୍ଷିମାନେ ଏକ ଧାରାବାହିକ ପରମ୍ପରାରେ ଏହି ଯୋଗର ବିଜ୍ଞାନ ପାଇ ଆସୁଥିଲେ, କିନ୍ତୁ ସମୟକ୍ରମେ ତାହା ସଂସାରରୁ ଲୋପ ପାଇଗଲା। ମୁଁ ସେହି ପ୍ରାଚୀନ ଅତ୍ୟନ୍ତ ଗୁପ୍ତ ଯୋଗର ବିଜ୍ଞାନ ଆଜି ତୁମ ସମ୍ମୁଖରେ ପ୍ରକାଶ କରୁଛି, କାରଣ ତୁମେ ମୋର ସଖା ତଥା ଭକ୍ତ ଅଟ ଏବଂ ତୁମେ ଏହି ଅଲୌକିକ ଜ୍ଞାନକୁ ବୁଝିପାରିବ। ଏହା ଥିଲା ସମୟାତୀତ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାର 4ଥ ଅଧ୍ୟାୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ଲୋକର ଅର୍ଥ। ଯୋଗର ପରମ ଲକ୍ଷ୍ୟର ପ୍ରାପ୍ତି ପାଇଁ ମହର୍ଷି ପତଞ୍ଜଳି ଯୋଗର ଯାତ୍ରାକୁ 8ଟି ସୋପାନ ବା ଅଙ୍ଗରେ ବିଭକ୍ତ କରିଛନ୍ତି, ଯାହାକି ଅଷ୍ଟାଙ୍ଗ ଯୋଗ ନାମରେ ନାମିତ। ଅଷ୍ଟାଙ୍ଗ ଯୋଗର 8ଟି ସୋପାନ ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ପ୍ରତ୍ୟେକ ସୋପାନର ବୈଶିଷ୍ଟ୍ୟ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଯମ। ଯମର ଅର୍ଥ ଯାହା ନିଷିଦ୍ଧ। ଯମ ହେଲା 5ଟି ସାମାଜିକ ନୀତି ନିୟମ। ସେଗୁଡ଼ିକ ହେଲା ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ ଓ ବ୍ରହ୍ମଚର୍ଯ୍ୟ। ପ୍ରଥମେ ଅହିଂସା। ଅହିଂସାର ଅର୍ଥ ମାନସିକ ଓ ଶାରୀରିକ ରୂପେ ହିଂସା ଆଚରଣଠାରୁ ଦୂରେଇ ରହିବା, ଅର୍ଥାତ୍ ଶାରୀରିକ ରୂପେ କ୍ଷତି କରିବା ନାହିଁ ଓ ମାନସିକ ରୂପେ କ୍ଷତି ଚିନ୍ତା କରିବା ନାହିଁ। ଦ୍ୱିତୀୟ ହେଲା ସତ୍ୟ। ମନୁଷ୍ୟ ନିଜର ଚିନ୍ତନ, ସଂକଳ୍ପ ଓ କର୍ମରେ ମିଥ୍ୟାଠାରୁ ଦୂରେଇ ରହିବା, ଏହା ହିଁ ସତ୍ୟ। ତୃତୀୟରେ ଆସ୍ତେୟ। ଆସ୍ତେୟର ଅର୍ଥ ଲୁଣ୍ଠନ ନ କରିବା, ଅର୍ଥାତ୍ ଯେଉଁ ବସ୍ତୁ ଉପରେ ଆମର ଅଧିକାର ନାହିଁ ତାକୁ ଗ୍ରହଣ କରିବା ନାହିଁ। ଚତୁର୍ଥରେ ଅପରିଗ୍ରହ। ଅପରିଗ୍ରହର ଅର୍ଥ ନିଜର ସ୍ୱାର୍ଥ ପାଇଁ ଆବଶ୍ୟକଠାରୁ ଅଧିକ ଧନ ସମ୍ପତ୍ତି ସଞ୍ଚୟ ନ କରିବା, ଅର୍ଥାତ୍ ଲୋଭଠାରୁ ଦୂରେଇ ରହିବା। ପଞ୍ଚମରେ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ 2ଟି ଶବ୍ଦକୁ ନେଇ ଗଠିତ, ବ୍ରହ୍ମ ଓ ଚର୍ଯ୍ୟ। ବ୍ରହ୍ମ ଶବ୍ଦର ଅର୍ଥ ସ୍ୱୟଂ ସଚ୍ଚିଦାନନ୍ଦ ପରମାତ୍ମା। ଚର୍ଯ୍ୟ ଶବ୍ଦର ଅର୍ଥ ଆଚରଣ ବା ଜୀବନଶୈଳୀ। ତେଣୁ ବ୍ରହ୍ମଚର୍ଯ୍ୟର ଅର୍ଥ ମନୁଷ୍ୟର ଜୀବନଶୈଳୀ ବା ଆଚରଣ ଯାହା ସ୍ୱୟଂ ପରମାତ୍ମାଙ୍କ ପାଖକୁ ଅଗ୍ରସର କରାଇବ, ତାହା ବ୍ରହ୍ମଚର୍ଯ୍ୟ ବ୍ରତ। ଶରୀରରେ ବିଦ୍ୟମାନ ଶକ୍ତିମାନଙ୍କର ସଠିକ୍ ପରିଚାଳନା, ଏହା ସଂକ୍ଷେପ ରୂପେ ଆମେ କହିପାରିବା, ଏହା ହିଁ ବ୍ରହ୍ମଚର୍ଯ୍ୟ। ମନୁଷ୍ୟର ପ୍ରାଣଶକ୍ତିକୁ ଶରୀର ଚେତନା, ଇନ୍ଦ୍ରିୟ ଚେତନା ଓ ବାହ୍ୟ ଉପଭୋଗରୁ ଊର୍ଦ୍ଧ୍ୱକୁ ନେଇ ଏକ ଉଚ୍ଚତର ଲକ୍ଷ୍ୟ ଆଡ଼କୁ ଅଗ୍ରସର କରାଇବା। ଏହାଦ୍ୱାରା ଶରୀରର ସମସ୍ତ ଶକ୍ତି ଏକତ୍ରିତ ହୋଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ସହଜରେ ହାସଲ କରିପାରିବେ। ଯୋଗର ଦ୍ୱିତୀୟ ସୋପାନ ନିୟମ। ଏହାର ଅର୍ଥ ବ୍ୟକ୍ତିଗତ ନୀତି ନିୟମ, ଯାହାକୁ ମନୁଷ୍ୟକୁ ପାଳନ କରିବା ପାଇଁ ପଡ଼ିବ। ସେଗୁଡ଼ିକ ହେଲା ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଓ ଈଶ୍ୱର ପ୍ରଣିଧାନ। ଶୌଚର ଅର୍ଥ ମାନସିକ ଓ ଶାରୀରିକ ପବିତ୍ରତା। ସନ୍ତୋଷର ଅର୍ଥ ସାମାନ୍ୟ ସାଧନ, ଅର୍ଥାତ୍ ଆବଶ୍ୟକତାରେ ସନ୍ତୁଷ୍ଟ ରହିବା। ତପର ଅର୍ଥ ଆତ୍ମ ଅନୁଶାସନ ଓ ଆତ୍ମନିୟନ୍ତ୍ରଣ। ସ୍ୱାଧ୍ୟାୟର ଅର୍ଥ ଶାସ୍ତ୍ରମାନଙ୍କର ଆତ୍ମ ଅଧ୍ୟୟନ। ଈଶ୍ୱର ପ୍ରଣିଧାନର ଅର୍ଥ ଈଶ୍ୱରଙ୍କ ପ୍ରତି ଭକ୍ତି, ବିଶ୍ୱାସ ଓ ସମର୍ପଣ ଭାବ ଜାଗ୍ରତ କରିବା। ଯମ ଓ ନିୟମର ମୌଳିକତାକୁ ପାଳନ କଲେ ହିଁ ଆମେ ଯୋଗର ଉଚ୍ଚତର ସୋପାନ ଦିଗରେ ଅଗ୍ରସର ହୋଇପାରିବା ଓ ଏହା ସହିତ ଏକ ସନ୍ତୁଳିତ ଅର୍ଥପୂର୍ଣ୍ଣ ମାନବ ଜୀବନ ଅତିବାହିତ କରିପାରିବା।
ଯୋଗର ପରବର୍ତ୍ତୀ ସୋପାନ ଆସନ। ଯୋଗର ଯାତ୍ରାରେ ଆସନ ଏକ ଶାରୀରିକ ଅଭ୍ୟାସ ଅଟେ। ଆସନର ଅର୍ଥ ଏକ ନିଶ୍ଚଳ ଏବଂ ଆରାମଦାୟକ ବା ସୁଖଦ ଶାରୀରିକ ସ୍ଥିତି, ଯେଉଁ ସ୍ଥିତିରେ ଆମର ମେରୁଦଣ୍ଡ ସଳଖ ହୋଇ ରହିଥାଏ। ଧୈର୍ଯ୍ୟର ସହିତ ଗୋଟିଏ ଶାରୀରିକ ସ୍ଥିତିରେ ଅଧିକ ସମୟ ପର୍ଯ୍ୟନ୍ତ ବସିବା ପାଇଁ ଆସନର ଅଭ୍ୟାସ କରାଯାଏ। ଆପଣମାନେ ଅନେକ ପ୍ରକାରର ଆସନ ବିଷୟରେ ଜାଣିଥିବେ, କିନ୍ତୁ ଯୋଗର ଚରମ ଲକ୍ଷ୍ୟର ପ୍ରାପ୍ତି ପାଇଁ ସେସବୁର ଆବଶ୍ୟକତା ନାହିଁ। ଅଧିକ ସମୟ ପର୍ଯ୍ୟନ୍ତ ଧ୍ୟାନର ଅଭ୍ୟାସ କରିବା ପାଇଁ ଆମେ କେବଳ ଗୋଟିଏ ପ୍ରକାର ଆସନ ଅଭ୍ୟାସ କରିବା ଉଚିତ। ଯୋଗର ପରବର୍ତ୍ତୀ ସୋପାନ ପ୍ରାଣାୟାମ। ପ୍ରାଣାୟାମ ଦୁଇଟି ଶବ୍ଦକୁ ନେଇ ଗଠିତ, ପ୍ରାଣ ଓ ଆୟାମ। ପ୍ରାଣ ଶବ୍ଦର ଅର୍ଥ ଶରୀରର ସୂକ୍ଷ୍ମ ଜୀବନ ପ୍ରଦାନକାରୀ ଶକ୍ତି, ଯାହାକି ଶ୍ୱାସକ୍ରିୟା ରୂପେ ବିଦ୍ୟମାନ ଏବଂ ଯାହା ସମଗ୍ର ଶରୀରକୁ କ୍ରିୟାଶୀଳ କରିଥାଏ। ଆୟାମର ଅର୍ଥ ନିୟନ୍ତ୍ରଣ। ତେଣୁ ପ୍ରାଣାୟାମର ଅର୍ଥ ଶ୍ୱାସକ୍ରିୟାର ନିୟନ୍ତ୍ରଣ ମାଧ୍ୟମରେ ଶରୀରର ସୂକ୍ଷ୍ମ ପ୍ରାଣଶକ୍ତିର ନିୟନ୍ତ୍ରଣ। ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରିବା ପାଇଁ ତିନୋଟି ସ୍ତର ଅଛି, ପୂରକ, କୁମ୍ଭକ ଓ ରେଚକ। ପୂରକର ଅର୍ଥ ଶ୍ୱାସ ଗ୍ରହଣ, କୁମ୍ଭକର ଅର୍ଥ ଶ୍ୱାସ ଧାରଣ ଏବଂ ରେଚକର ଅର୍ଥ ଶ୍ୱାସ ତ୍ୟାଗ। ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ ଯେ କ୍ରୋଧ ଓ ଭୟ ସମୟରେ ଶ୍ୱାସକ୍ରିୟାର ତୀବ୍ରତା ଅଧିକ ଥାଏ। ତେଣୁ ଶରୀର ଓ ମନକୁ ଶାନ୍ତ ରଖି ଯୋଗର ଉଚ୍ଚତର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା ପାଇଁ ପ୍ରାଣାୟାମର ଆବଶ୍ୟକତା ଅଛି। ପରବର୍ତ୍ତୀ ସୋପାନ ପ୍ରତ୍ୟାହାର। ପ୍ରତ୍ୟାହାର ଦୁଇଟି ଶବ୍ଦକୁ ନେଇ ଗଠିତ, ପ୍ରତି ଓ ଆହାର। ପ୍ରତି ଶବ୍ଦର ଅର୍ଥ ଦୂରେଇବା ଏବଂ ଆହାର ଶବ୍ଦର ଅର୍ଥ ଖାଦ୍ୟ। ତେଣୁ ପ୍ରତ୍ୟାହାରର ଅର୍ଥ ମନ ଓ ଇନ୍ଦ୍ରିୟମାନଙ୍କୁ ବାହ୍ୟ ଚେତନାରୁ ଦୂରେଇ ଦେଇ ଅନ୍ତର୍ମୁଖୀ କରିବାର ପ୍ରକ୍ରିୟା। ଆସନ ଓ ପ୍ରାଣାୟାମର ଅଭ୍ୟାସ କରିବା ସମୟରେ ପ୍ରତ୍ୟାହାର ସହିତ ଅଭ୍ୟାସ କରିବା ଆବଶ୍ୟକ, ଯାହାଦ୍ୱାରା ଆମର ମନ ଧାରଣା, ଧ୍ୟାନ ଓ ସମାଧି ପାଇଁ ପ୍ରସ୍ତୁତ ହୋଇପାରିବ। ମନ ଓ ଇନ୍ଦ୍ରିୟମାନେ ନିୟନ୍ତ୍ରିତ ହେଲେ ହିଁ ଅଷ୍ଟାଙ୍ଗ ଯୋଗର ପରମ ଲକ୍ଷ୍ୟ ସାଧିତ ହୋଇପାରିବ। ଅଷ୍ଟାଙ୍ଗ ଯୋଗର ପରବର୍ତ୍ତୀ ସୋପାନ ଗୁଡ଼ିକ ହେଲା ଧାରଣା, ଧ୍ୟାନ ଓ ସମାଧି। ଏହା ଏକ ନିରନ୍ତର ପ୍ରକ୍ରିୟା। ଧାରଣାର ଅର୍ଥ ମନକୁ ଏକ ନିର୍ଦ୍ଦିଷ୍ଟ ବସ୍ତୁ କିମ୍ବା ଭାବନାରେ କେନ୍ଦ୍ରିତ କରି ରଖିବା। ଧାରଣାର କେନ୍ଦ୍ର ଶରୀର ମଧ୍ୟରେ ହୋଇପାରେ କିମ୍ବା ଶରୀର ବାହାରେ ହୋଇପାରେ। ମନେ କରନ୍ତୁ ଆମର ମନକୁ ଆମେ ଭ୍ରୂ ମଧ୍ୟଠାରେ କେନ୍ଦ୍ରିତ କରିବା ପାଇଁ ପ୍ରୟାସ କରୁଛନ୍ତି ଓ ସଫଳ ହୋଇଗଲେ ଏବଂ କେବଳ ସେହି ନିର୍ଦ୍ଦିଷ୍ଟ କେନ୍ଦ୍ର ବିଷୟରେ ସମ୍ବେଦନଶୀଳ ଅଛନ୍ତି ଏବଂ ଶରୀରର ଅନ୍ୟ ସମସ୍ତ ଅଂଶ ବିଷୟରେ ଅଜ୍ଞ ହୋଇଗଲେ, ତେବେ ଆମର ଧାରଣା ସଫଳ ହେଲା। ଧାରଣାର ସ୍ଥିତିରେ ନିରବଚ୍ଛିନ୍ନ ଭାବରେ 12 ସେକେଣ୍ଡ ଅତିବାହିତ ହେଲେ ତାହା ଧ୍ୟାନରେ ପରିଣତ ହୁଏ ଏବଂ ନିରବଚ୍ଛିନ୍ନ ଭାବରେ ଧ୍ୟାନର 12 ଗୁଣ ଅର୍ଥାତ୍ 2 ମିନିଟ୍ 24 ସେକେଣ୍ଡ ଅତିବାହିତ ହେଲେ ତାହା ଗୋଟିଏ ସମାଧିରେ ପୂର୍ଣ୍ଣ ହୁଏ। ସମାଧି ଅବସ୍ଥାରେ ମନୁଷ୍ୟର ମନ ଧାରଣାର ବସ୍ତୁ ଉପରେ କେନ୍ଦ୍ରିତ ନ ହୋଇ ଧ୍ୟାନର ଲକ୍ଷ୍ୟରେ ଲୀନ ହୋଇଯାଏ। ସମାଧି ଅବସ୍ଥାରେ ମନୁଷ୍ୟ ସଂସାରର ସମସ୍ତ ଜ୍ଞାନକୁ ପ୍ରାପ୍ତ କରେ ଓ ଜୀବନର ଚରମ ଲକ୍ଷ୍ୟ ଦିଗରେ ଅଗ୍ରସର ହୁଏ। ଏହା ଥିଲା ଅଷ୍ଟାଙ୍ଗ ଯୋଗର ଯାତ୍ରା। ମନୁଷ୍ୟର ଶରୀର, ମନ ଓ ଆତ୍ମା ଉପରେ ଯୋଗର ପ୍ରଭାବ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।